ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ଆପଣ ଆସୁଥିଲେ, ଆପଣ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଏଠି ପାଉଥିଲେ। ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ମାନେ ଆମେ ଲୋକଙ୍କର ହେଲ୍ଥ ପ୍ଲସ୍ ୱେଲନେସ୍, ତାମାନେ କୌଣସି ରୋଗର ପ୍ରିଭେନ୍ସନ୍ ଉପରେ ବି ଆମେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ରେଜିଷ୍ଟର କରେଇକି ଲୋକଙ୍କୁ ସେଇ ବିଷୟରେ ସଚେତନ କରେଇକି ଯେମିତି ରୋଗକୁ ହେବା ପୂର୍ବରୁ ଅଗ୍ରିମ ଭାବରେ ଆମେ ତାର ନିରାକରଣ କରିପାରିବା, ସେଥିପାଇଁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ସବୁ ତିଆରି କରାଯାଇଛି। ତ ସେଥିରେ ଯେହେତୁ ମୋତେ ଏଠି କାମ କରିବାର ଗୋଟେ ସୁଯୋଗ ମିଳିଛି ସରକାର ତରଫରୁ, ମୁଁ ବହୁତ ଖୁସି ଏବଂ ନିଜକୁ ବହୁତ ପ୍ରିଭିଲେଜ୍ ମନେ କରୁଛି। ଏବଂ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ କି ମୋର କାର୍ଯ୍ୟକାଳ ସମୟ ଭିତରେ ମୁଁ ଯେତିକି ମୋତେ ସକ୍ଷମ ହିସାବରେ ମୋ ନିଜର ସବୁଠୁ ବେଷ୍ଟ ଦେଇକି ମୁଁ ଆପଣଙ୍କୁ ସେବା କରିବାକୁ ଚେଷ୍ଟା କରିବି ଏବଂ ଆପଣଙ୍କୁ କ୍ୱାଲିଟି ହେଲ୍ଥ କେୟାର ସର୍ଭିସ୍ ଦେବାରେ ମୁଁ କେତେ ଦୂର ସକ୍ଷମ ହେଇପାରିବି ଜାଣିନି, ବଟ୍ ମୁଁ ଯେତିକି ମୋ ନଲେଜ୍ ହିସାବରେ ଯେତିକି ମୁଁ ପଢ଼ିକି ଆସିଛି ଅଲ୍ ଇଣ୍ଡିଆ ଲେଭେଲ୍ ଇନଷ୍ଟିଚ୍ୟୁଟ୍ ମୌଲାନା ଆଜାଦ ମେଡ଼ିକାଲ କଲେଜ ନ୍ୟୁ ଦିଲ୍ଲୀରୁ ପଢ଼ିକି ଆସିଛି ଆଣ୍ଡ ଆଇ ୱାଜ୍ ଦ ଷ୍ଟେଟ୍ ଟପର୍ ଇନ୍ ଅଲ୍ ଇଣ୍ଡିଆ ପ୍ରି ମେଡ଼ିକାଲ। ଉପସ୍ଥିତ ପଞ୍ଚାୟତ ସମସ୍ତ ଅତିଥି ଏବଂ ତଳେ ବସିଥିବା ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ପିଏସ୍ସିର ଡାକ୍ତର ଏବଂ ତାଙ୍କ ଷ୍ଟାଫ୍ ଏବଂ ସାମ୍ବାଦିକ, ଆପଣମାନେ ଯେତିକି କଥା କହିଗଲେ ମୁଁ ତାକୁ ସବୁ ପୂରଣ କରିସାରିଛି। ଆପଣମାନେ ପ୍ରଥମେ କହିଲେ ଯେ ଏଠି ଜମିକି ପାଣି ମାଡ଼ୁ ନାହିଁ, ଏଠି ସାମ୍ବାଦିକ ଗୁଲାମ ବସୁଛନ୍ତି ତାଙ୍କୁ ସେଇ ସାଂକ୍ସନ୍ ଲେଟର୍ ମୁଁ ଦେଖେଇଲି।